ସମସ୍ତଙ୍କୁ ନମସ୍କାର ଏବଂ ନବରାତ୍ରି ଯେମିତି ଆପଣମାନେ ପାଳନ କରୁଛନ୍ତି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ନବରାତ୍ରିର ଏବଂ ମା ଆସିଛନ୍ତି ଯେତେବେଳେ ଗୋଟେ କଥା ବସ୍ ମୋ ମନକୁ ଆସିଲା ମା ତ ଆସିଛନ୍ତି କିନ୍ତୁ ଆମେ ମାଆଙ୍କ ଦର୍ଶନ କରିପାରିବାନି ଲାଗୁଛି ମା ବି ଟିକେ କ୍ରୋଧିତ ଅଛନ୍ତି ଯାହା ଘଟଣା ଘଟୁଛି କି ବାସ୍ ନଅ ଦିନ ହିଁ ମୋତେ ଆସିବ ପୂଜା କରିବ ଆଶୀର୍ବାଦ ମାଗିବ କିନ୍ତୁ ବାକି ଦିନ ମୋ ଘରେ ରହିଥିବା ମୋର ରିପ୍ରେଜେଣ୍ଟେଟିଭ ମାନେ ଘରର ୱାଇଫ୍ ହୁଅନ୍ତୁ ମାଆ ହୁଅନ୍ତୁ କଲିଗ୍ସ ହୁଅନ୍ତୁ ବା ରାସ୍ତାରେ ଯାଉଥିବା ଯେକୌଣସି ଝିଅ ହୁଅନ୍ତୁ ସମସ୍ତଙ୍କୁ ଆମେ ସେଇ ସମାନ ଦୃଷ୍ଟିରେ କାହିଁକି ଦେଖିବାନି ସମାଜରେ ଯାହା ଚାଲିଛି ଯେଉଁମାନେ ଯାହା କରିବେ ସେମାନେ ଠିକ୍ ହଁକୁ ହଁ ନାକୁ ନା ଯଦି ହଁକୁ ନା ଆଉ ନାକୁ କିଏ ହଁ କହିବାକୁ ଚେଷ୍ଟା କରେ ତାହେଲେ ସେଇ ଲେଡ଼ି ଖରାପ ସେ କ'ଣ ପିନ୍ଧିଲା ସେଇଟା ଉପରେ ସମସ୍ତଙ୍କର ଚର୍ଚ୍ଚା କିନ୍ତୁ ସେ କ'ଣ କଲା ତାକୁ ଭଲ ଭାବରେ ନେଇକି ଚର୍ଚ୍ଚା ନାହିଁ ଓକେ ତାହେଲେ ଆମେ ବାସ୍ ଏତିକି କହିପାରିବା ଯେଉଁମାନେ ଚର୍ଚ୍ଚା କରୁଛନ୍ତି ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ମଝିରେ ମଝିରେ ପାଣି ପିଇ ଦେବା ଦରକାର ନହେଲେ ଆପଣଙ୍କର ତଣ୍ଟି ଖରାପ ହୋଇଯିବ ଯୋଗସା ପାଇଁ ସୋ ମାଆଙ୍କର କଥା ଏତିକି ଯେ ଆପଣମାନେ ମାଆଙ୍କର ଆରାଧନା ଯଦି କରୁଛନ୍ତି ଭକ୍ତି ମନରେ କରନ୍ତୁ ଯେମିତି ଆଜି ମାଆ କାତ୍ୟାୟନୀଙ୍କର ପୂଜା କରାଯାଏ ଷଷ୍ଠ ଦିନରେ କାତ୍ୟାୟନ ନାମକ ଜଣେ ଋଷି ମା ଭଗବତୀଙ୍କୁ ନିଜ କନ୍ୟା ରୂପରେ ପାଇବା ପାଇଁ ବହୁତ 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 କଠିନ ତପସ୍ୟା କରିଥିଲେ ତାପରେ ସେ ମା ତାଙ୍କୁ ନିଜ କନ୍ୟା ରୂପରେ ପାଇଥିଲେ ଏବଂ କୁହାଯାଏ ୟା ପରଠୁ ଷଷ୍ଠୀଠୁ ଆହୁରି ଦୁର୍ଗା ପୂଜା ଚଳଚଞ୍ଚଳ ହୋଇଯାଏ ଏବଂ ୟା ପରଠୁ ହିଁ ଦୁର୍ଗା ମାନେ ବଧ କରିଥାନ୍ତି ମହିଷାସୁରଙ୍କୁ ଆଉ ମା କାତ୍ୟାୟନୀ ହେଉଛନ୍ତି ଭାରି ନିଡର ଯେମିତି ମୁଁ ପିନ୍ଧିଛି ନିଡର ଫ୍ଲୋଲେସ୍ ଫ୍ଲଲେସ୍ ଏବଂ ଫିୟରଲେସ୍ ସିଏ ସବୁବେଳେ ଘରେ ଖୁସି ଆସିବା ପାଇଁ ଏବଂ ଆପଣଙ୍କ ଭିତରେ ଯାହା ବନ୍ଧନ ଅଛି ଲକ୍ଡ଼ରେ ଆପଣ ଯାହା ରହିଛନ୍ତି ଲକ୍ଡାଉନରୁ ବାହାରିବା ପାଇଁ ଶକ୍ତି ଦିଅନ୍ତି ତାହେଲେ ଗୋଟେ ଏଇଠି କାହିଁକି ମା କାତ୍ୟାୟନୀଙ୍କର ପୂଜା କରିବା ବାସ୍ ମୁଁ ଯେମିତି କହିଲି ଆପଣମାନଙ୍କୁ କି ଛୋଟିଆ ଆରାଧନାଟି ମାଆଙ୍କୁ ବା ଆମେ କ'ଣ ଦେଇପାରିବା ବାସ୍ ଆମେ ଭଲ ପାଇବା ଶ୍ରଦ୍ଧା ଦେଇପାରିବା ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର ଶସ୍ୟରୁ ଯଦି ଗଜା ବାହାରି ତାହେଲେ ଜାଣନ୍ତି କି ଆପଣଙ୍କ ଭକ୍ତି ସ୍ୱୀକାର ହୋଇଛି ଭାବୁଛି ଟିକେ ନାକୁ ସ୍ୱୀକାର ହୋଇଛି ବୋଲି ସବୁ ଡେରି କରିବାନି ଆମେ ମାଆଙ୍କର ଆରାଧନା କରିବା ମାଆଙ୍କୁ ଆଜି କିଏ ନାଲି କିଏ ହଳଦିଆ ଫୁଲ ଦିଆଯାଏ ମୁଁ ସବୁ କଲର୍ର ଫୁଲ ଦେଇଦେଇଛି ପଦ୍ମ ଫୁଲ ବି ନିଜ ଭକ୍ତିରେ ଆପଣ ଯାହା ଦେଇପାରିବେ ନିଜ ଶ୍ରଦ୍ଧାରେ ସହିତ ଆପଣ ମାଆଙ୍କୁ ଯାହା ଅର୍ପଣ କରିପାରିବେ नमो देवी महादेवी शिवाय सततं नमः नमः प्रकृति भद्राय नियता प्रणतस्मता